ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ପ୍ରାଇମ୍ ମିନିଷ୍ଟର ମୋଦି ଓଡ଼ିଆ ଜାତିକୁ ଯେଉଁ ସମ୍ମାନ ଦେଇଛନ୍ତି, ପୂର୍ବରୁ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ କୌଣସି ପ୍ରଧାନମନ୍ତ୍ରୀ ଏ ସୁଯୋଗ କେବେ ଦେଇନଥିଲେ। ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀତ୍ୱ ପିରିୟଡ଼ରେ 8 ବର୍ଷ ଭିତରେ RBI ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ହୁଅନ୍ତୁ, ଗିରିଶ ମୁର୍ମୁ ହୁଅନ୍ତୁ, ସିଏ ଗୋପାଳ ମାନେ ଜାମ୍ମୁ ଆଣ୍ଡ କାଶ୍ମୀରର ଫାର୍ମର ଗଭର୍ଣ୍ଣର ହୁଅନ୍ତୁ, ସିଏଜି ହୁଅନ୍ତୁ, ଏମିତି ମନ୍ତ୍ରୀ କ୍ଷେତ୍ରରେ ବି କ୍ୟାବିନେଟ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର 7-8 ବର୍ଷ ଯେଉଁ ପେଟ୍ରୋଲିୟମ୍ ନ୍ୟାଚୁରାଲ ଗ୍ୟାସ୍ ହେଉ, ସ୍କିଲ୍ ଡେଭଲପମେଣ୍ଟ ହେଉ, କି ଏଚ୍ଆର୍ଡି ମିନିଷ୍ଟର ହେଉ, ଯେଉଁ ଗୁରୁତ୍ୱ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତଥା ସର୍ବୋଚ୍ଚ ପଦରେ ଆଜି ଓଡ଼ିଶାର ଜଣେ କେପେବଲ୍ ମହିଳା ଟ୍ରାଇବାଲ୍ ମାନଙ୍କର ଯିଏ ରିପ୍ରେଜେଣ୍ଟ କରୁଥିଲେ ଓଡ଼ିଶା ବିଧାନସଭାରେ 2000-2009 ଭିତରେ ମିନିଷ୍ଟର ବି ଥିଲେ, ଫାର୍ମର ଗଭର୍ଣ୍ଣର ଝାଡ଼ଖଣ୍ଡ ଥିଲେ, ଆଜି ପ୍ରଧାନମନ୍ତ୍ରୀ ତାଙ୍କୁ ଓଡ଼ିଆ ଜାତିକୁ ପୃଥିବୀ ପୃଷ୍ଠରେ ଭାରତର ରାଷ୍ଟ୍ରପତି ମିନ୍ସ ସିଏ ପ୍ରେସିଡେଣ୍ଟ ଜୋ ବାଇଡେନ୍ ସାଙ୍ଗେ କଥା ହେବେ, ବୋରିସ୍ ଜନସନ୍ ସାଙ୍ଗେ କଥା ହେବେ, ପୁଟିନ୍ ସାଙ୍ଗରେ ବି କଥା ହେଇପାରିବେ, ସେ ସୁଯୋଗ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦେଇଥିବାରୁ ଓଡ଼ିଶାବାସୀ ଚିର ଋଣ ତାଙ୍କ ପାଖରେ କେବେ ବି ଶୁଝିପାରିବ ନାହିଁ। ଆଉ ଓଡ଼ିଶାରେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଯେଉଁ କାଲି ଆସୁଛନ୍ତି, ଆମର ସୌଭାଗ୍ୟ ସେ ଆସି ଯେଉଁ ଆଲୋଚନା କରିବେ ଓଡ଼ିଶାର ସମର୍ଥନ ପାଇଁ, ଦଳ ମତ ନିର୍ବିଶେଷରେ ତାଙ୍କେ ସମସ୍ତଙ୍କୁ ଦେବା ଉଚିତ। କେଉଁ ଦଳର କ'ଣ ମତ ମୁଁ ଜାଣିନି, ମୁଁ ତ ବର୍ତ୍ତମାନ ସ୍ୱାଧୀନରେ ଅଛି। ଆମେ ସମସ୍ତେ ଗଣମାଧ୍ୟମର ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ଇଏ ଗୋଟେ ହିଷ୍ଟୋରିକ ଷ୍ଟେପ୍ ଟେକେନ୍ ବାଇ ଦି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଆଜ୍ ଟୁ ରେକଗ୍ନାଇଜ୍ ଦି ପିପୁଲ୍ ଅଫ୍ ଓଡ଼ିଶା, ଯେ ଏତେ ଦିନ ଏତେ ବର୍ଷର ଯେଉଁ ମାନ ସମ୍ମାନ ଓଡ଼ିଶାବାସୀଙ୍କର ନଥିଲା, ଆଜି ପରିଚୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ଉଦ୍ୟମରେ ଓଡ଼ିଶାରେ ଗୋଟେ ଭୋଟ ଯେମିତି ତାଙ୍କର ବିରୋଧରେ ନଯିବ, ସମସ୍ତେ ଚେଷ୍ଟା କରିବା ଉଚିତ।